ମୋର ତୁମ ସହିତ କଥା କହିବା ପର୍ଯ୍ୟନ୍ତ ଠିକ୍ ଥିଲା, ତୁମ ସହିତ ଦେଖା ହେବା ବି ଠିକ୍ ଥିଲା, କିନ୍ତୁ ତୁମ ସହିତ କେବେ ଭଲ ପାଇବା ହେବାର ନଥିଲା। ସବୁ କୁହନ୍ତି କି ଭଲ ପାଇବା କେତେବେଳେ କେଉଁଠି କାହା ସହିତ ହୋଇଯିବ କେହି କେବେ କହିପାରିବେ ନାହିଁ। ମୋ ସହିତ ବି ଠିକ୍ ସେଇଆ ହିଁ ଘଟିଲା। ମୁଁ ମୋ ନିଜକୁ ବହୁତ ଅଟକାଇଥିଲି କି ତୁମ ସହିତ ବେଶୀ କଥା ହେବିନି କି ବେଶୀ ମିଶିବିନି, କିନ୍ତୁ ମୁଁ ମୋ ନିଜକୁ ଅଟକାଇ ପାରିଲିନି। ଧୀରେ ଧୀରେ ତୁମ ସହିତ କଥା ହେବା, ମିଳାମିଶା ବଢ଼ିବାରେ ଲାଗିଲା। ତୁମ ସହିତ ଦିନେ କଥା ନହେଲେ ମୋତେ କିଛି ଭଲ ଲାଗୁନଥିଲା। ଏମିତି ଲାଗୁଥିଲା ଯେମିତି ଗୋଟିଏ ବର୍ଷ ହେଲା କଥା ହେଇନାହିଁ। ମୁଁ ସବୁବେଳେ ମୋ ମୋବାଇଲକୁ ଚେକ୍ କରୁଥିଲି, କାଳେ ତୁମର କଲ୍ କି ମେସେଜ୍ ଆସିଥିବ। ତୁମ ସହିତ ପଦେ କଥା ହେବା ମୋ ପାଇଁ ବହୁତ ଥିଲା। ଏମିତି ପ୍ରତ୍ୟେକ ଦିନ ତୁମ ସହିତ କଥା ହେବା, ଧୀରେ ଧୀରେ ତୁମ ପ୍ରତି ଥିବା ମୋର ଦୁର୍ବଳତା ବଢ଼ିବାରେ ଲାଗିଲା। ମୁଁ ଜାଣିପାରିଲିନି କେତେବେଳେ ମୁଁ ତୁମକୁ ଏତେ ଭଲ ପାଇ ବସିଲି। ମୋର ଆଜି ବି ମନେ ଅଛି ତୁମ ସହିତ କହିଥିବା ସେଇ ପ୍ରଥମ ପଦୁଟିଏ କଥା। ଏବେ ତୁମ ସହିତ କଥା ନହେଲେ ବି ତୁମ କଥା ବହୁତ ମନେ ପଡ଼ୁଛି। ତୁମ ସହିତ ଭଲ ପାଇବା ନହେବା ପୂର୍ବରୁ ସବୁ ଠିକ୍ ଥିଲା, କିନ୍ତୁ ଏବେ ସବୁ କିଛି ବଦଳି ଯାଇଛି। ମୋର ତୁମ କଥା ବହୁତ ମନେ ପଡ଼େ। ତୁମେ ପଠାଇଥିବା ଫଟୋଟିକୁ ମୁଁ ବାରମ୍ବାର ଦେଖେ, କିନ୍ତୁ ସମୟ ସହିତ ତୁମେ ବି ଏତେ ବଦଳିଯିବ ମୁଁ ଜାଣିନଥିଲି। ମୋର ସେ ଦିନଗୁଡ଼ିକ ଆଜି ବି ମନେ ଅଛି, ଯେଉଁଦିନ ତୁମେ ମୋ ଲାଇଫରେ ଏଣ୍ଟର କରିଥିଲ ଆଉ ଯେଉଁଦିନ ମୁଁ ତୁମ ଲାଇଫରୁ ଦୂରେଇ ଯାଇଥିଲି। କାହିଁକି ଏମିତି ହେଲା, କ'ଣ ପାଇଁ?